ମଣ୍ଡପରେ ପଡ଼ିଛି ପରଦା, ରାସ୍ତାରେ ନାହିଁ ଦଶହରା ଭିଡ଼। ଆଉ ଏପଟେ ବିନା ବେପାରରେ ବେହାଲ ରିକ୍ସା ଚାଳକଙ୍କ ଅବସ୍ଥା। କେଉଁଠି ରାସ୍ତା କଡ଼ରେ ଶୋଇ ରହିଛି ରିକ୍ସା ଚାଳକ, ତ ଆଉ କେଉଁଠି ଭଡ଼ା ପାଇଁ ଯାତ୍ରୀଙ୍କ ଅପେକ୍ଷାରେ ଆଖି। ଦଶହରାରେ ଭଲ ଦୁଇ ପଇସା ରୋଜଗାର ପାଇଁ ଏସବୁ ରିକ୍ସା ଚାଳକ ଗାଁରୁ ସହରକୁ ଧାଇଁ ଆସିଥିଲେ। ହେଲେ ସେ ସବୁ ଆଶା ପାର୍ବଣ କଟକଣା ଯୋଗୁଁ ଧୂଳିସାତ ହୋଇଯାଇଛି। ସହରରେ ନାହିଁ କୌଣସି ଭିଡ଼ କି ପାର୍ବଣର ମାହୋଲ, ତେଣୁ ଏବେ ସେମାନେ ଅନ୍ୟ ସାଧାରଣ ଦିନ ଭଳି ଯାତ୍ରୀ ଖୋଜୁଛନ୍ତି। ଆଉ ଯାତ୍ରୀ ମିଳିଲେ ସେଥିରୁ ଯେତିକି ବି ରୋଜଗାର ହେଉଛି ସେଥିରେ ନା ପେଟ ପୁରୁଛି ନା ମନ ବୁଝୁଛି। ଅଟୋରେ ବସି ଚାଲିଲେ ବୁଲାବୁଲି କଲେ ତାଙ୍କ ମାନଙ୍କୁ ପଇସା ଦେଲେ ଆମକୁ ସେ 120 আগে মানে লগাতার ভড়া আগুটু বুক কৌতলা আজ্ঞা রিক্সা এবে মানে নাই আজ্ঞা এবে কাই কে তো পচারনু রিক্সা কু আউ। দুই বর্ষ পূর্বে কটকর রিক্সা চালক মানঙ্কু দশহরা সময়ে ফুরসত মিলুনথিলা। দিন হেউবা রাতি সবুবেলে সেমানে যাত্রী ধরি বুলুথিলে, আউ ভল টঙ্কা রোজগার করি ঢের খুশি হেউথিলে। অনেক থর যাত্রীঙ্কু নেই বুলিবা সময়রে রাতি কিপরি কটি যাউছি তাহা মধ্য সেমানে জানন্তি নাহি বলি। ସେଦିନର ସ୍ମୃତିକୁ ମନେ ପକାଇ କହିଛନ୍ତି କିଛି ରିକ୍ସା ଚାଳକ। ରାତି ସାରା ଚାଲୁଥିଲା, ଲୋକ ଯିବା ଆସିବା ଚାଲୁଥିଲା, ରୋଜଗାର ବି ହେଉଥିଲା। ଗୋଟେ ଦୁଇଟା ଭଡ଼ା ବୁଲେ ଯଦି ବୁଲିକି ଗଲେ ଆମ 400-500 ଟଙ୍କା ପାଇ ଯାଉଥିଲେ। ଏବେ ତ କିଏ ବୁଲିବନି, ଆଉ ଘର ତ ସମସ୍ତ ଏକଦମ ଲକଡାଉନରେ ସମସ୍ତ ରହିଲାନି। ଆଗେ ଆଗେ ଚାହିଦା ଥିଲା, ଏବେ ଆଉ ଚାହିଦା ନାହିଁ। ତା ଅଟୋ ଆଗେ ରିକ୍ସାରେ ଲାଇନ୍ ଲାଗୁଥିଲା, ଆମେ ଦେଖୁଥିଲୁ ଚଣ୍ଡୀ ମନ୍ଦିର ନେଇକି ବକ୍ସିବା ପର୍ଯ୍ୟନ୍ତ ରିକ୍ସା ଲାଇନ୍ ଲାଗୁଥିଲା, ଏବେ ଆଉ ସେ ଲାଇନ୍ଟା ଦେଖିବାକୁ ମିଳୁନି। ଗତ ଦୁଇ ବର୍ଷ ହେବ କରୋନା କଟକଣା ପାଇଁ ନିରାଟମ୍ବର ଭାବେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଲୋକଙ୍କ ମଣ୍ଡପରେ ଦର୍ଶନ ପାଇଁ ଅନୁମତି ନାହିଁ, ତେବେ ଆସନ୍ତା ବର୍ଷ କଟକଣା ହଟିବ। ଆଉ ପୂର୍ବ ବର୍ଷ ଭଳି ଭଲ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ରିକ୍ସା ଚାଳକ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅନୁସରୁଛି।